ବିଧାୟକଙ୍କ ଗିରଫ ଦାବିରେ ବିଜେପିର ହଲ୍ଲା ବୋଲ କୁଶପୁତ୍ତଳିକା ଦାହ ଥାନା ଘେରାଉ। ଯୌନ କେଳେଙ୍କାରୀ ଅଭିଯୋଗ ଆସିଥିବା ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କୁ ତୁରନ୍ତ ଗିରଫ କରାଯାଉ। ଏହି ଦାବିରେ ଝରିଗାଁ ରାସ୍ତାରେ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ, ଶତାଧିକ ବିଜେପି କର୍ମୀଙ୍କ ନାରାବାଜି। ଝରିଗାଁ ଥାନା ଘେରାଉ କଲେ ବିଜେପି ନେତା ଓ କର୍ମୀ। ସେମାନଙ୍କର ଦାବି ହେଲା ଭୁବନେଶ୍ୱର ଖଣ୍ଡଗିରି ଥାନାରେ ବିଧାୟକଙ୍କ ବିରୁଦ୍ଧରେ ଯୁବତୀ ଦେଇଥିବା ଏତଲାକୁ ଶୀଘ୍ର ପଞ୍ଜୀକରଣ କରାଯାଉ, ବିଧାୟକ ପ୍ରକାଶ ମାଝୀଙ୍କୁ ଗିରଫ କରାଯାଉ। ଏଠାରେ ଶାସକ ଦଳ ଏଇ ତାଙ୍କର ଛପେଇବା ପାଇଁ ବୋଲିକି ଏଇ ଫଣ୍ଡ କରିବା ପାଇଁ ଏଇ ଯୋଜନା ଚଲେଇଛନ୍ତି। ସେଥିପାଇଁ ଆଜି ଆମେ ଝରିଗାଁ ବ୍ଲକ ବିଜେପି ତରଫରୁ ଆଜି ଆମେ ରାସ୍ତା ଅବରୋଧ କରିଥିଲୁ ଏବଂ ତାର କୁଶପୁତ୍ତଳିକା ଦାହ କରିଥିଲୁ। ପ୍ରକାଶ ମାଝିର କୁଶପୁତ୍ତଳିକା ଦାହ କଲୁ ଏବଂ ପୋଲିସ ଷ୍ଟେସନକୁ ଯାଇ ଘେରାଉ କରିଥିଲୁ। ପୋଲିସକୁ ଆମେ ତାଗିଦ କରିଛୁ, ଜଣେଇଛୁ, ତାଙ୍କୁ ଅନୁରୋଧ କରିଛୁ ତାଙ୍କୁ ଆମେ ତୁରନ୍ତ ବିଧାୟକ ଝରିଗାଁ ପ୍ରକାଶ ମାଝୀଙ୍କୁ ଗିରଫ କରିବେ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ସବୁ ଥାନାକୁ ଘେରାଉ କରିବ ଏବଂ ଏସ୍ପି ଅଫିସକୁ ଘେରାଉ କରିବ। ଦରକାର ପଡ଼ିଲେ ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବା ପାଇଁ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦେବ ନାହିଁ। ପ୍ରକାଶ ମାଝୀଙ୍କ କ୍ଷେତ୍ରରେ ଆଇନ କାହିଁକି ତା ବାଟରେ ଯାଉନି ବୋଲି ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତିଆର। ବିଜେପିର ପ୍ରଶ୍ନ ହେଲା, ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କୁ କିଏ ଦେଉଛି ସୁରକ୍ଷା? କାହିଁକି ଏଠି ଆଇନ ତା ବାଟରେ ଯାଉନି? ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ତୁରନ୍ତ ସୁରକ୍ଷା ପ୍ରଦାନ ଦାବି। ରାଜ୍ୟ ସରକାରଙ୍କ ଦୋହରା ଚରିତ୍ର କ'ଣ ପାଇଁ? ରାଜ୍ୟରେ ଦୁଇ ପ୍ରକାର ଆଇନ, ଗୋଟିଏ ଆଇନ ସାଧାରଣ ଲୋକଙ୍କ ପାଇଁ, ଅନ୍ୟଟି ବିଜେଡି ନେତା ମନ୍ତ୍ରୀଙ୍କ ପାଇଁ। ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବିନା ତଦନ୍ତରେ ବିଡିଓଙ୍କ କାଉଣ୍ଟର ଏଫ୍ଆଇଆର୍ ଉପରେ ଗିରଫ କଲା ପୋଲିସ। ହେଲେ ପାଞ୍ଚ ଦିନ ହେଲା ଝରିଗାଁ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ପୁରା ଘଟଣାରେ କାହିଁକି ପୋଲିସ ସମ୍ପୂର୍ଣ୍ଣ ଭାବେ ନିରବ? ବାଙ୍କୀର ମହିଳା ଏତଲା ଦେବା ପରେ ଏବେ ତାଙ୍କର ପତା ମିଳୁନାହିଁ। ମହିଳା ଜଣକ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ବଞ୍ଚିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସ୍ପଷ୍ଟ କରାଯାଉ। ପାଞ୍ଚ ଦିନ ହେଇଗଲାଣି, ଝିଅ କେଉଁଠି ଅଛି, କାହିଁ ଖୋଜା ଚାଲିନି, ପ୍ରକାଶ ମାଝୀଙ୍କୁ କାହିଁ ପଚରା ହଉନି, ଇଏ ପ୍ରଶ୍ନ ଆମେ ପଚାରୁଛୁ। କଣ ବିଜେଡି ବିଧାୟକ ବୋଲି ସାତ ଖୁନ ମାଫ, କାହିଁକି ଆଇନ ତା ବାଟରେ ଯାଉନି? କହିବେ କି ପୋଲିସ ଡିଜି ଖଣ୍ଡଗିରି ଥାନା ପୋଲିସ ତା କାମ ଠିକ ଭାବେ କରୁଛି ତ? ନା ଏତଲା ପଞ୍ଜୀକରଣ ନହେବା ପଛରେ ରହିଛି ଅଦୃଶ୍ୟ ଚାପ, ପୋଲିସକୁ ଏହାର ଜବାବ ଦେବାକୁ ପଡ଼ିବ ହିଁ ପଡ଼ିବ। ଝରିଗାଁରୁ ତ୍ରିନାଥ ଧାରୁଆଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜିତ ମହାନ୍ତି ଓ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।